ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଏଇଟ୍ କ୍ଲାସ୍ ଆନୁଆଲ୍ ଏକ୍ଜାମ୍ 2025 ଏମ୍ଏ ର ରିଅଲ୍ କ୍ୱେଶ୍ଚନ୍ ପେପରଟି ଆସିଛି। ଆଜିର ଭିଡ଼ିଓରେ ରିଅଲ୍ କ୍ୱେଶ୍ଚନ୍ ପେପରଟି ଆଲୋଚନା କରିବା। ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସିଛ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବ। ତ ପିଲାମାନେ, ଏଇଟ୍ କ୍ଲାସ୍ର ଯେଉଁ ଓଡ଼ିଆର ତୁମର ରିଅଲ୍ କ୍ୱେଶ୍ଚନ୍ ପେପରଟି ଆଲୋଚନା କରିବା, ଯାହାକି ତୁମର ଏକ୍ଜାମ୍ରେ ହିସାବରେ ଏଇ କ୍ୱେଶ୍ଚନ୍ଟି ଆସିବ। ତ ପିଲାମାନେ, ଏଇଠି ଦେଖ, ଅନୁଚ୍ଛେଦକୁ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ଏଇଠି ଦେଖ, ଅନୁଚ୍ଛେଦଟି ପ୍ରଥମେ ପଢ଼ିବା, ତାପରେ ଆମେ ଏହାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିବା। ତ ଆମକୁ ଆଶ୍ଚର୍ଯ୍ୟ କଲା ପରି ଭୂମିଟିଏ, ଆମକୁ ଆଶ୍ଚର୍ଯ୍ୟ କଲା ବୋଲି ଭୂମିଟିଏ ଆମ ଦେଶ ତୁଳନାରେ ଅତି ଛୋଟିଆ ଦେଶ ଭାରତ ବୋଲି ସେ ଦେଶର ପ୍ରାକୃତିକ ସମ୍ପଦ ନାହିଁ। ସମୁଦ୍ର ପତ୍ତନ ଠାରୁ ତଲେ ଥିବାରୁ ବୁଡ଼ିଯିବାର ଭୟ ଥାଏ। ତାପରେ ପିଲାମାନେ ରହିଛି, ପ୍ରତି ମାଟିର ମରଣ ଆଶଙ୍କା, ପ୍ରତି ମୁହୂର୍ତ୍ତରେ ମରଣ ଆଶଙ୍କା ଥାଏ। କଥାରେ ଅଛି, ଯିଏ ଡରେ ସିଏ ମରେ। ଯିଏ ନ ଡରେ, ପ୍ରକୃତି ପରି ସାହସରେ ସେ ସହିତ ମୁକାବିଲା କରେ, ଶେଷରେ ତାହାର ହିଁ ତୁମର ଜିତାପଟ ହୁଏ। ତ ପିଲାମାନେ, ଏଇଠି ଦେଖ, ଯିଏ ଡରକୁ ଦୂରକୁ ତଡ଼ି ଦିଏ, ସେ ହିଁ ବାସ୍ତବରେ ବିଜୟ ହୁଏ। ଏମିତି ଏକ ଭୂମିଟିଏ ହେଉଛି ଆଜିର ନେଦରଲ୍ୟାଣ୍ଡ। ପିଲାମାନେ, କ'ଣ? ନେଦରଲ୍ୟାଣ୍ଡ ତ ବା ଅତୀତର ହଲାଣ୍ଡ, ଯାହାକୁ ହଲାଣ୍ଡ କୁହାଯାଏ। ତ ସେଠାକାର ପ୍ରତିଟି ମଣିଷ ଶୈଶବରୁ ସାହସୀ ଓ ମରଣୀୟ ଜୀବ ଦେଶ ଓ ମରଣଜୟ ଦେଶ ଓ ଜାତି ପାଇଁ ଜୀବନ ଦେବାକୁ ସେମାନେ ସଦା ଉତ୍ପତ୍ତ। ହାନ୍ସ ପରି ଆମର ବାଳକମାନଙ୍କର ଆମ ଅମର କଥା ହିଁ ଗାଇଥାଏ ସେ ଜାତିର ଭୟଭୀତି। ତ ପିଲାମାନେ, ଯେ ହଲାଣ୍ଡ, ଯାହାକି ନେଦରଲ୍ୟାଣ୍ଡ ବୋଲି ପରିଚିତ ହେଇଛି। ତାପରେ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ଦେଖିବା କି ହଲାଣ୍ଡର ବର୍ତ୍ତମାନ ନାମ କ'ଣ? ପିଲାମାନେ, କ'ଣ ହଲାଣ୍ଡର ବର୍ତ୍ତମାନ ନାମ? ହଲାଣ୍ଡର ବର୍ତ୍ତମାନ ନାମ ହେଉଛି ନେଦରଲ୍ୟାଣ୍ଡ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତ ଠାରୁ ହଲାଣ୍ଡ କିପରି ଭିନ୍ନ ଅଟେ? ଏହା ଆମ ଦେଶଠୁ ଛୋଟ ଓ ଭାରତ ଭଳି ପ୍ରାକୃତିକ ସମ୍ପଦ ନାହିଁ, ତେଣୁ ଭିନ୍ନ ଅଟେ। ତ ପିଲାମାନେ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ ଭାବରେ କରିବ। ଯେଉଁମାନେ ଆମର ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ ଭାବରେ କରିବ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କର। ପିଲାମାନେ, ଏମିତି କ୍ୱେଶ୍ଚନ୍ ମୁଁ ତୁମକୁ ଦେବି। ତ ପିଲାମାନେ, ନେକ୍ସଟ ରହିଛି 3 ନମ୍ବରରେ, କାହାର ଅମର ଗାଥା ହଲାଣ୍ଡର ଜୟଗୀତି ଗାଇଥାଏ? ହାନ୍ସ ପରି ବାଲକମାନଙ୍କର ଅମର ଗାଥା। ନେକ୍ସଟ ରହିଛି 4 ନମ୍ବରରେ, ନେଦରଲ୍ୟାଣ୍ଡ ବାସୀଙ୍କର କାହିଁକି ପ୍ରତି ମୁହୂର୍ତ୍ତରେ ମରଣ ଆଶଙ୍କା ଥାଏ? ପିଲାମାନେ, ଯେମିତି ମୁଁ ପଢ଼ିଲି, ମାନେ ଅନୁଚ୍ଛେଦରେ ରହିଛି, ସମୁଦ୍ର ପତନ ଠାରୁ ତଳେ ଥିବାରୁ ବୁଡ଼ିଯିବାରୁ ବୁଡ଼ିବାର ମରଣ ଆଶଙ୍କା ରହିଥାଏ, ଯାହାକି ତୁମର। ନେକ୍ସଟ ରହିଛି 5 ନମ୍ବରର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ରହିଛି? ଯିଏ ନ ଡରି ପ୍ରତିଟି ପରିସ୍ଥିତିକୁ ସାହସ ସହିତ ମୁକାବିଲା କରେ, ଶେଷରେ ତାହାର ଜିତାପଟ ହୁଏ। ଏହା କାହା ପାଇଁ କୁହାଯାଇଛି? ଏହା ନେଦରଲ୍ୟାଣ୍ଡ ବାସୀଙ୍କ ପାଇଁ କୁହାଯାଇଛି। ନେକ୍ସଟ ରହିଛି 6 ନମ୍ବରରେ, ଏଠାରେ କେଉଁ ସ୍ଥାନର ମଣିଷକୁ ଶୈଶବରୁ ସାହସୀ ଓ ମରଣଜୟୀ ବୋଲି କୁହାଯାଇଛି? ନେଦରଲ୍ୟାଣ୍ଡ ବା ହଲାଣ୍ଡରେ ବାସ କରୁଥିବା ମଣିଷକୁ। ତ ପିଲାମାନେ, ଏଇଠି ନେକ୍ସଟ କ୍ୱେଶ୍ଚନ୍ ରହିଛି, ପଦ୍ୟାଂଶକୁ ପଢ଼ି 7ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏ ପଦ୍ୟାଂଶକୁ ତୁମେ ଆମର ପଢ଼ିବ ନା, ଠିଆ ହୋଇଅଛି ବୃକ୍ଷଟିଏ, ପ୍ରାଣୀମାନଙ୍କର ବନ୍ଧୁ ସିଏ, ପରିବେଶ କରେ ସବୁଜ ସୁନ୍ଦର, ମନରେ ଆନନ୍ଦ ଭରିଦିଏ, ଗୋଟିଏ ଜାଗାରେ ରହିଥାଏ, ଖରା ବର୍ଷା ସେ ତ ସହିଥାଏ, ଫଳ ସଙ୍ଗେ ଛାୟା ପ୍ରଦାନ କରି ସେ ସମସ୍ତଙ୍କ ମନ ମୋହିଥାଏ। ତ ପିଲାମାନେ, ଏଇ ଯେଉଁ ପଦ୍ୟାଂଶଟି, ଏଇ ପଦ୍ୟାଂଶ ମଧ୍ୟରୁ ତୁମର ଯେମିତି ଅନୁଚ୍ଛେଦ ରହିଛି, ଏ ପଦ୍ୟାଂଶ ମଧ୍ୟରୁ ତୁମର ଯେଉଁ କ୍ୱେଶ୍ଚନଟି ଆସିବ। ତ ଦେଖିବା କ୍ୱେଶ୍ଚନ କ'ଣ ରହିଛି। ତୁମର କ୍ୱେଶ୍ଚନ ରହିଛି, କିଏ ପ୍ରାଣୀ ଜଗତର ବନ୍ଧୁ ଅଟନ୍ତି? ପ୍ରାଣୀ ଜଗତର ବନ୍ଧୁ କିଏ ଅଟନ୍ତି ନା ବୃକ୍ଷ ବା ଉଦ୍ଭିଦ ପ୍ରାଣୀ ଜଗତର ବନ୍ଧୁ ଅଟନ୍ତି। ତାପରେ ନେକ୍ସଟ ରହିଛି 9 ନମ୍ବର। ପିଲାମାନେ, ପରିବେଶ କରେ ସବୁଜ ସୁନ୍ଦର, ଏପରି କଥାଟି କହିବାର କାରଣ କ'ଣ? ଦୁଇଟି ବାକ୍ୟରେ ଉତ୍ତର ଲେଖ। ପରିବେଶ କରେ ସବୁଜ ସୁନ୍ଦର, ଏପରି କଥା କ'ଣ ପାଇଁ କୁହାଯାଇଛି ନା ବୃକ୍ଷ ଅମ୍ଳଜାନ ସହିତ ଫଳ, ଫୁଲ, ଶୀତଳ ଛାୟା ପରିବେଶକୁ ସୁନ୍ଦର କରିଥାଏ। ବୁଝିଲା? ନେକ୍ସଟ ରହିଛି 10 ନମ୍ବରରେ। ପିଲାମାନେ, କିଏ ମନରେ ଆନନ୍ଦ ଭରିଦିଏ ନା ବୃକ୍ଷ। ବୃକ୍ଷ ମନରେ ଆନନ୍ଦ ଭରି ଦେଇଥାଏ। ବୃକ୍ଷ ହେଉଛି ଏହାର ସଠିକ ଆନ୍ସର, 10 ନମ୍ବର। ଠିକ ଅଛି। ତାପରେ ନେକ୍ସଟ ଦେଖିବା ପିଲାମାନେ ନା 11 ନମ୍ବରରେ କ'ଣ ଅଛି ନା ପଦ୍ୟ ଅନୁଯାୟୀ କିଏ ସମସ୍ତଙ୍କ ମନ ମୋହିଥାଏ? ନା ପଦ୍ୟ ଅନୁଯାୟୀ କିଏ ନା ବୃକ୍ଷ। ବୃକ୍ଷ ସମସ୍ତଙ୍କ ମନ ମୋହିଥାଏ। ବୁଝିଗଲା ପିଲାମାନେ? ତାପରେ ନେକ୍ସଟ ଦେଖିବା ପିଲାମାନେ, 12 ନମ୍ବର। 12 ନମ୍ବର କ'ଣ ରହିଛି? ଉପରେ ଯାଇଥିବା ପଦ୍ୟାଂଶକୁ ବୁଝି ତା ସମ୍ପର୍କରେ ତିନି ବାକ୍ୟ ଲେଖ। ପିଲାମାନେ, ଯେଉଁ ପଦ୍ୟାଂଶଟି ରହିଛି, ତା ସମ୍ପର୍କରେ ତିନି ବାକ୍ୟରେ ଲେଖିବା ପାଇଁ କହିଛି। ତ ବୃକ୍ଷ ସମ୍ପର୍କରେ କହିଛି। ତ ବୃକ୍ଷ ପ୍ରାଣୀ ଜଗତ ଓ ମିତ୍ର। ସେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଓ ଅମ୍ଳଜାନ ପ୍ରଦାନ କରି ମଣିଷରେ ଋଣୀ ହୋଇଥାଏ। ତାପରେ ନେକ୍ସଟ ରହିଛି, ନିମ୍ନଲିଖିତ ସଂକଳ୍ପ ଗୁଡ଼ିକ ତୁମର କିଏ କାହାକୁ କେଉଁ ମାନେ କେଉଁ ପ୍ରସଙ୍ଗରେ କହିଛନ୍ତି ବୁଝାଇ ଲେଖ। କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି, ତାହାକୁ ବୁଝାଇ ଲେଖିବ। ତ ପିଲାମାନେ, ଏଠି ରହିଛି, ବ୍ରାହ୍ମଣ, କ'ଣ କହି ତୁମକୁ ବୁଝାଇବି ସନା ବୋଉ, ତୁମେ ସେଦିନ ପଣ କରିଥିଲ ନା ପରଦିନ ତୁମେ ନିଜର ଅତି ପ୍ରିୟ ବନ୍ଧୁ ବି ତ୍ୟାଗ କରିପାରିବ। ତ ପିଲାମାନେ, ଏଇଟା କିଏ କହିଛି? କେଉଁ ପ୍ରସଙ୍ଗରେ କହିଛି, କାହାକୁ କହିଛି, ସେଇ ବିଷୟରେ ତୁମେ ଏଠି ଲେଖିବ। ନେକ୍ସଟ ହେଇଛି ତୁମର ଦେବେନ୍ଦ୍ର, ଦେଖ ଭାଇ, ଆମ ଭିତରେ ସେ ସେମତ କଛ ଭୁଲ ବୁଝାମଣା ନାହିଁ, କିଛି ଭୁଲ ବୁଝାମଣା ନାହିଁ। ତେଣୁ ବଡ଼ ଭାଇ ଭାବେ ମୁଁ ଯେଉଁ ପ୍ରସ୍ତାବ ଦେବି, ତୁମେ ସେହି ପସନ୍ଦ କରିବନି। ତ ଏଇଟା କିଏ କାହାକୁ କହିଛି, କେଉଁ ପ୍ରସଙ୍ଗରେ କହିଛି, ଏଇଟା ଲେଖିବ। ତାପରେ ପିଲାମାନେ, ରହିଛି ତୁମର ନା ତୁମ ବିଦ୍ୟାଳୟରେ ପାଳନ କରାଯାଇଥିବା ଯେକୌଣସି ଗୋଟିଏ ଜାତୀୟ ଦିବସ, ସ୍ୱାଧୀନତା ଦିବସ ହଉ କିମ୍ବା ଗଣତନ୍ତ୍ର ଦିବସ ହଉ, ଗୁରୁ ଦିବସ ହଉ କିମ୍ବା ଶିଶୁ ଦିବସ ହଉ, ବିଷୟରେ 80ଟି ଶବ୍ଦ ମଧ୍ୟରେ ତୁମେ ଲେଖିବ। ଯାହାକି ତୁମର ସ୍ୱାଧୀନତା ଦିବସ କିମ୍ବା ଗଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ, ଏ ବିଷୟରେ ତୁମେ 80 ଶବ୍ଦରେ ପିଲାମାନେ ଲେଖିବ। ବୁଝିହେଲା? ନେକ୍ସଟ ରହିଛି ପିଲାମାନେ, ତୁମ ଦେହ ଖରାପ ଥିବାରୁ ଗୋଟିଏ ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ପିଲାମାନେ, ଦରଖାସ୍ତ ମଧ୍ୟ ତୁମେ ଅତି ସହଜରେ ଲେଖିପାରିବ। ଯଦି ତୁମେ ଦରଖାସ୍ତ ଲେଖିବାରେ କିଛି ଯଦି ପ୍ରୋବ୍ଲେମ୍ ହେଉଛି, ଜାଣିପାରୁନ, ତାହେଲେ କମେଣ୍ଟ ଜଣାଇବ। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଦରଖାସ୍ତ କିପରି ଲେଖାଯିବ ଅତି ସହଜରେ ଟ୍ରିକ୍ କହିବି। ଅତି ସହଜରେ ତୁମେ ମନେ ରଖିପାରିବ ସେ ଟ୍ରିକ୍ ମାଧ୍ୟମରେ ଆଉ ଦରଖାସ୍ତ ଅତି ସହଜରେ ଲେଖିପାରିବ। ଠିକ୍ ଅଛି? ତ ଏଇଟା ରହିଛି ତୁମର ଦରଖାସ୍ତ କିପରି ଲେଖିବ। ତ ପିଲାମାନେ, ଏଇଟା ଥିଲା ତୁମର ଏଇଟ୍ କ୍ଲାସ୍ର ଓଡ଼ିଆର କ୍ୱେଶ୍ଚନ୍ ପେପର୍, ଯାହାକି 2025ର କ୍ୱେଶ୍ଚନ୍ ପେପର୍ ଭିଡ଼ିଓ।